ସୂର୍ଯ୍ୟଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଗୋଟାଏ ଉପାସନାକୁ ଆମେ ବିରୋଧ କରିବା ଆମର ନିତ୍ୟାନ୍ତ ଭୁଲ। ତେଣୁ ଗୋଟିଏ ଦିନ କ'ଣ ଆମେ ସେ ମଟନ ବିରିୟାନୀ ଆକୁ ନ ଖାଇଲେ ହେବ, ଭାତ ଡାଲି ଖାଇଲ, ଯଦି ଖାଇଲ ଭାତ ଡାଲି ଖାଇଥାନ୍ତ କି ଭାତ ଡାଲମା ଖାଇଥାନ୍ତ ନା, ଖତେଇ ହେଇକିରି ଏମାନେ ଜବରଦସ୍ତି କଣ୍ଟା ବାଡ଼ରେ କରି ନୁଗା ପକାଇ କରିଆ କରୁଛନ୍ତି। ଆମେ ଦେଖ ବିରିୟାନୀ ଖାଇଲୁ, କିନ୍ତୁ କିଛି ଖାଇଦେଲେ ଯେ ତୁମର ରୋଗ ହେଇଯିବ କିମ୍ବା କାହାର କିଛି ଗୋଟେ କ୍ଷତି ହେଇଯିବ ସେ କଥାକୁ ବଳିଆ ସ୍ୱୀକାର କରୁନାହିଁ। ବଳିଆ ସ୍ୱୀକାର କରୁଛି, ଖାଅ, ଅଳ୍ପ ଅଳ୍ପ ଖାଅ, ବେଶୀ ଥର ଖାଅ, ଏବଂ ଗୋଟେ ଉପାସନାକୁ ସମ୍ମାନ ଦିଅ, ଗୋଟେ ସଂସ୍କୃତିକୁ ସମ୍ମାନ ଦିଅ, ସୂର୍ଯ୍ୟଙ୍କୁ, ଚନ୍ଦ୍ରଙ୍କୁ, ପୃଥିବୀକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କାରଣ ସୂର୍ଯ୍ୟ ପାଇଁ ଜଗତ ଚାଲିଛି, ଆଉ ତାଙ୍କ ଉପାସନାକୁ କାହିଁ ଏତେ ଘୃଣା କରାହେଉଛି, କ'ଣ ଆଧାର ଅଛି? ତେଣୁ ସଜ୍ଜନ, ଏସବୁ କଥାକୁ ବଳିଆ ଗ୍ରହଣ କରେ ନା। ଯେଉଁ ବାବୁମାନେ ଏସବୁ କଥା କରୁଛନ୍ତି ସେମାନେ ଗୋଟେ ଆଲୋଚନାକୁ ଆସନ୍ତୁ, ସମସ୍ତେ ବସିକିରି ଆଲୋଚନା କରିବେ କେଉଁଟା ଠିକ୍ କେଉଁଟା ଭୁଲ। ଭୁଲ କିଛି ନାହିଁ, ଅନ୍ଧବିଶ୍ୱାସ ଏଇ ଭୁଲ ଆ ବୋଲି ସବୁ ଭୁଲ ଏଗୁଡ଼ା କହିବା ନିତ୍ୟାନ୍ତ ନିର୍ବୋଧତାର ପରିଚୟ ହେବ।